ସମୁଦ୍ର ପାଇଁ ଗୋଡ଼ି ବାନ୍ଧିଦେଲା, ସେତେବେଳେ କୋଉଠି ଥିଲ ତୋରେ ପ୍ରେତି? ଆଉ ତୋରେ ନିଜ ପେଟର ଭୋକକୁ ନିଜ ପେଟରେ ମାରି ତୋ ପେଟ ପୁରେଇ ଦଉଥିଲା, ସେତେବେଳେ କୋଉଠି ଥିଲ ତୋରେ ପ୍ରେତି? ତା ପାଇଁ ନୂଆ ଜାମା ଆସିଲେ, ସିଏ ନଚେଇକି ତତେ ପିନ୍ଧାଏ, ଭାତ ଥାଳି ପାଖରେ ବସି ସେମିତି ଅନ୍ଧେଇଥିବ, ତତେ ଗୁଣ୍ଡେ ଖୁଆଇଦେଲେ ତାପରେ ଯାଇ ସେ ଖାଇବ। ସିଏ ତୋ ପାଇଁ ଭାଇ ନୁହଁ, ତୋ ପାଇଁ ସେ ଦେବତା। ସେଇ ଦେବତା ଉପରକୁ ତୋ ସ୍ତ୍ରୀ ଆଜି ଜୋତା ଉଠେଇଦେଲା। ବିନୁରେ ମୁଁ ସବୁ ସହିବି, ହେଲେ ମୋ କାନାକୁ କିଏ କଣ କହିଲେ ମୁଁ ଜମା ସହିପାରିବିନି, ଜମା ସହିପାରିବି। ଆପଣ ମୋତେ ହିସାବ କରିବୁ ମୋ ସ୍ୱାମୀଙ୍କ ମଣିଷ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? ଲକ୍ଷେ, ଦୁଇ ଲକ୍ଷ, ପାଞ୍ଚ ଲକ୍ଷ ନା ତାଠୁ ଆହୁରି ଅଧିକ? ମୋକୁ ମଣିଷ କରିବା ବାପର ଧର୍ମ, ଧାନ ଦେଖି ପାଠ ପଢିବା ପଢ଼ବାର କର୍ତ୍ତବ୍ୟ। ତମେ ଯଦି ଭାବୁଛ ମୋ ପାଠ ପଢିବା କିଛି ଟଙ୍କା ଖର୍ଚ୍ଚ କରି ମୋତେ ମୁହିଁ କରିଦେଇଛ, ତାହେଲେ କୁହ କେତେ ଟଙ୍କା ଖର୍ଚ୍ଚ କରିଛ? ଲକ୍ଷେ, ଦୁଇ ଲକ୍ଷ ନା ପାଞ୍ଚ ଲକ୍ଷ? ମୁଁ ସବୁ ଦେଇଦେବି, କୁହ ମୋତେ। ହେ ବିନୁ, ରକ୍ତର ହିସାବ ଟଙ୍କାରେ କରାଯାଏ ବିନୁ। ସେ ଗଛ ମୋର କେତେ ଖତ ଦେଇଛି, କେତେ ପାଣି ଦେଇଛି, ଖାଲି ହିସାବ ରଖେ। କୋଉଟା ଗଛଟା ବଡ ହବ, ଫଳ ଦଉ କି ନ ଦଉ, ମଣିଷକୁ ଟିକେ ଛାଇ ସେଇ ଆଖିରେ ଲୁହଠାରେ ତୁ ଯୋଉ ଗଛ ପାଚି ଛୋଟରୁ ବଡ କରେଇଛୁ, ସେଇଟା ବଡ ଗଛ ନୁହରେ, ସେଇଟା ହଉଛି ଗୋଟେ ତାଳ ଗଛ। ବାପରେ ଛାଇ ନାହିଁ, ମତେ ଖାଲି ଡହ ଡହ ଖରା। I think you better understand.